ନାଇଁ ପ୍ରଶ୍ନ ଉଠୁନି, ମ୍ୟାଚ୍ ଫିକ୍ସିଂର ପ୍ରଶ୍ନ ଉଠୁନି। ଇଏ କଂଗ୍ରେସ ବାଲା ସବୁବେଳେ କୁହନ୍ତି 22 ବର୍ଷ ହେଲା କଂଗ୍ରେସ ବାଲା କହୁଛନ୍ତି। 22 ବର୍ଷ ବା 9 ବର୍ଷ ଆପଣ ଥିଲେ ବିଜେପି ସାଙ୍ଗରେ, ବିଜେପି ପଇସାରେ ଆପଣ ତିଆରି ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଯାକ ମିଶିକି ଆଡଭାଇଜ ବାଜପେୟୀଙ୍କ ମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିଲେ ଆପଣଙ୍କ ନବୀନ ପଟ୍ଟନାୟକ, ଆପଣ ଭୁଲି ଯାଉଛନ୍ତି। ସବୁବେଳେ କୁହନ୍ତି ଯେ ବିଜେଡି ବିଜେପି ଭାଇ ଭାଇ ବୋଲି, ଭାଇ ଭାଇ ଆମେ କଣ କହୁଛୁ? ଆପଣଙ୍କୁ ମୁଖ୍ୟମନ୍ତ୍ରୀ କହିଲେ, ଆମେ କହିବାକୁ ଚାହୁଁନଥିଲେ ଆପଣ ବାଧ୍ୟ କଲେ ଆମେ କହିଲୁ। କଣ କହିଲେ ଆପଣ ମୁଖ୍ୟମନ୍ତ୍ରୀ କହୁନାହାନ୍ତି? କଂଗ୍ରେସ ଦଳର ଭୋଟ ଗଲା କୁଆଡେ ଧ୍ୟାନ? ଆରେ ଆମ ଭୋଟ ଗଲା କୁଆଡେ? ଆମ ଭୋଟ ଗଲା କୁଆଡେ ଆମ ଚିନ୍ତା ନା ଆପଣଙ୍କ ଚିନ୍ତା? ଆପଣ ଫିକ୍ସିଂ କରିକି ଜିତଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାପରେ କହୁଛନ୍ତି ସାଙ୍ଘାତିକ ଅଭିଯୋଗ ଆସୁ। ଶ୍ରୀଯତିନ ମହାନ୍ତି ଟିକେ ରିଆକ୍ଟ କରନ୍ତୁ। ଶ୍ରୀଯତିନ ମହାନ୍ତି ଦେଖନ୍ତୁ, ଇଏ ଗୋଟେ ୟାର କଥାର କିଛି ଆଧାର ନାହିଁ। ଇଏ କଥାଟା ହେଉଛି ବହୁତ ଅମୂଳକ କଥା ଯେ ସାନ ଭାଇ ବଡ଼ ଭାଇ ଏ ସବୁ କଥାକୁ ଏଇ ଧାମନଗର ନିର୍ବାଚନ ପ୍ରମାଣିତ କରିଦେଇଛି, ଏବଂ ତା ଆଗରୁ ମଧ୍ୟ ଆମର ରାଷ୍ଟ୍ର ସଭାପତି ଶ୍ରୀ ଜଗତ ପ୍ରସାଦ ନଡ୍ଡା ଆସିକି ଯେଉଁ କଥା କହିକି ଗଲେ ଯେ ଯାହା ଆମକୁ ରାଜନୈତିକ ଦାୟିତ୍ୱ ଅଛି ଆମେ ତାକୁ ଏଠି ନିର୍ବାହନ କରିବୁ। ଆମେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ, ଏବଂ ଗତ ନିର୍ବାଚନରେ ଆମେ ମଧ୍ୟ ଦ୍ୱିତୀୟ ସବୁଠୁ ବଡ଼ ବିରୋଧୀ ଦଳ ହିସାବରେ ଆମେ ଏଠି ଉଭାଇକି ଆସିଥିଲୁ, ଏବଂ ଆଗାମୀ ଦିନରେ ମଧ୍ୟ ସେଇ ଦାୟିତ୍ୱକୁ ଆମେ ସମ୍ପାଦନ କରିବୁ, ଏବଂ ଏ ସରକାରର ପୁରା ମୁଖାକୁ ଖୋଲିକି ଜନସାଧାରଣ ସାମ୍ନାରେ ରଖିବା, ଏଇଟା ହେଉଛି ଆମର ଦାୟିତ୍ୱ। ଏବଂ ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ଆମେ ନିର୍ବାହନ କରିଥିବା ଯୋଗୁଁ ଧାମନଗର ପୁରା ମୁଖା ଖୋଲିବାକୁ କେତେ ବର୍ଷ ଲାଗିବ ତାଙ୍କର ବିଶ୍ୱାସ? ଶ୍ରୀଯତିନ ମହାନ୍ତି ଆଉ କେତେ ବର୍ଷ ଲାଗିବ ପୁରା ମୁଖା ଖୋଲିବା ପାଇଁ? ଏଇ ଏଇ ଆସନ୍ତା ନିର୍ବାଚନ ବେଶୀ ଦିନ ନାହିଁ ଦେବାସ ବାବୁ, ନିର୍ବାଚନ ବେଶୀ ଦିନ ନାହିଁ, ଆଉ ମାତ୍ର 14-15 ମାସ ପରେ ନିର୍ବାଚନ ହେବାକୁ ଯାଉଛି। ସେତେବେଳେ ଆମେ ତ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିନୁ ପ୍ରକୃତରେ କିଏ ଛୋଟ ଭାଇ କିଏ ବଡ଼ ଭାଇ, ତେଣୁ ଏଥିରେ କୌଣସି ପ୍ରକାର ଆଧାର ନାହିଁ। ସମ୍ପୂର୍ଣ୍ଣ ଆଧାରହୀନ କଥା ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯାହା କୁହାଯାଉଛି, ନହେଲେ ସାନ ଭାଇ ବଡ଼ ଭାଇ କହୁଛି, ଏ କଥା ସମ୍ପୂର୍ଣ୍ଣ ଭାବେ ମିଛ। ଏବଂ କେବଳ ଏ କଥାଟିକୁ ଆମ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜେଡିର ଲୋକମାନେ, ଖାସ କରିକି ବିଜେଡିର ଲୋକମାନେ ନିଜକୁ ବଞ୍ଚିବା ପାଇଁ ଇଏ ଗୋଟେ ଢାଲ ସବୁବେଳେ କରି ଆସିଛନ୍ତି, ଏ ଗୋଟେ ଅପପ୍ରଚାର ସବୁବେଳେ ଚଲେଇ ଆସିଛନ୍ତି। ଆମେ ତ ତାଙ୍କ ସାଙ୍ଗେ, ସିଏ ତ ଆମ ସାଙ୍ଗେ ମିଶିକି ଅଛନ୍ତି, ଆମେ ତାଙ୍କ ସାଙ୍ଗେ ମିଶିକି ଅଛୁ, ସେ ଆମର କିଛି ହେବ ନାହିଁ। କିନ୍ତୁ ଏ କଥାକୁ ଓଡ଼ିଶାର ଜନତା ପୁରା ବୁଝିଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଏବଂ ଆମର ରାଷ୍ଟ୍ରୀୟ ବିଚାର ଏବଂ ରାଷ୍ଟ୍ରୀୟ ଦଳର ନୀତି ଅନୁସାରେ ଆମେ ଆଜି ଚାଲିଛୁ। ଆମର ନେତା ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଦେଶର ଗୋଟେ ଉନ୍ନତି ପଥରେ, ବିକାଶ ପଥରେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି, ଆମେ ସେଇ ତାଙ୍କର ଅନୁଯାୟୀ ହିସାବରେ ଆଜି ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରୁଛୁ। ଷଡ଼ଯନ୍ତ୍ରକାରୀ ସାର୍ ଦେଖନ୍ତୁ, ଆମର ନେତା ହେବେ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର ଆମର ନେତା ବିଜୁ ଜନତା ଦଳ ନେତା ହେଲେ ନବୀନ ପଟ୍ଟନାୟକ। ଆଜି ଭାରତୀୟ ଜନତା ପାର୍ଟିର ମୋ ଭାଇଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଖାଲି ଧାମନଗର ନିର୍ବାଚନ ମଣ୍ଡଳୀର କଥାକୁ ନେଇକିରି ସେ କହୁଛନ୍ତି ଆଗାମୀ 2024 ନିର୍ବାଚନ। ଆରେ 2024 ନିର୍ବାଚନରେ ସେମାନେ କୋଉ ଆଧାରରେ ଯିବେ? ତାଙ୍କ ନେତା କିଏ ହେଉଛି ଓଡ଼ିଶାରେ? ସେ ଆଗ ପ୍ରଶ୍ନ ଦିଅନ୍ତୁ।